ରାଜସ୍ଥାନ ଭାରତର ଏମିତି ଗୋଟିଏ ରାଜ୍ୟ, ଯାହା କଳା, ସଂସ୍କୃତି ଓ ବାସ୍ତୁଶିଳ୍ପ ବା ହିଷ୍ଟୋରିକାଲ ଆର୍କିଟେକ୍ଚରରେ ପରିପୂର୍ଣ୍ଣ ରାଜ୍ୟ। ଏଠାରେ ଥିବା ରାଜା ମହାରାଜାମାନଙ୍କର ମହଲ, ଗଡ଼, କିଲ୍ଲା ଆଦି ଦେଖିବା ପାଇଁ ବହୁ ବିଦେଶୀ ପର୍ଯ୍ୟଟକମାନଙ୍କର ଭିଡ଼ ଲାଗିଥାଏ। ଏଠାରେ ଥିବା ଥର ମରୁଭୂମି ପୃଥିବୀର ଗୋଟିଏ ହଟେଷ୍ଟ ବା ଉତ୍ତପ୍ତ ମରୁଭୂମି। କିନ୍ତୁ ଏହି ମରୁଭୂମି ମଧ୍ୟରେ ରହିଛି ଗୋଟିଏ ଭାରତର ରତ୍ନ, ରାଜକୁମାରୀ ରତ୍ନାବତୀ ଗାର୍ଲସ ସ୍କୁଲ। ଏବେ ଏହି ସ୍କୁଲର ଫଟୋଟିକୁ ଦେଖି ଆପଣମାନେ ଭାବୁଥିବେ, ଏଇଟା ଗୋଟିଏ ସ୍କୁଲ ନା ଏଲିୟନ ମାନଙ୍କର ସ୍ପେସିପ୍? ନମସ୍କାର, ମୁଁ ସ୍ୱାଗତ କରୁଛି ଆପଣଙ୍କୁ ମୋ ଚ୍ୟାନେଲ କଥାବାର୍ତ୍ତାରେ। ତ ଚାଲନ୍ତୁ ଟିକେ କଥାବାର୍ତ୍ତା ହବା। ରାଜସ୍ଥାନ, ଯେଉଁଠାରେ ଟେମ୍ପରେଚର 45 ଡିଗ୍ରୀରୁ 50 ଡିଗ୍ରୀ କ୍ରସ୍ କରିଯାଏ, ହେଲେ ସେଠାର ମରୁଭୂମି ମଧ୍ୟରେ ଥିବା ଏହି ସ୍କୁଲରେ ଗୋଟିଏ ହେଲେ ବି ଏୟାର କଣ୍ଡିସନର ବା କୁଲର ନାହିଁ। କାରଣ ଏହି ସ୍କୁଲର ଡିଜାଇନ ଏଭଳି ଭାବେ କରାଯାଇଛି, ଯାହାକି ସ୍କୁଲର କ୍ଲାସରୁମ ଗୁଡ଼ିକୁ ଭୀଷଣ ଗରମରେ ମଧ୍ୟ ଥଣ୍ଡା ଥଣ୍ଡା, କୁଲ କୁଲ ରଖିଥାଏ। କଣ ଆଶ୍ଚର୍ଯ୍ୟ ହୋଇଗଲେ? ଜମା ବି ହୁଅନ୍ତୁନି। ଆସନ୍ତୁ ଜାଣିବା କିଏ ଆଉ କେମିତି ଏହି ସ୍କୁଲଟିର ନିର୍ମାଣ କରିଛନ୍ତି ଏବଂ ତାଙ୍କୁ କଣ କଣ ଚ୍ୟାଲେଞ୍ଜ ସବୁ ଫେସ୍ କରିବାକୁ ପଡ଼ିଛି। ରାଜସ୍ଥାନର ଜୈସଲମେର ଠାରୁ 40 କିଲୋମିଟର ଦୂରରେ ରହିଛି ଏହି ସ୍କୁଲ। ଗୋଟିଏ ନନ୍ ପ୍ରଫିଟେବଲ ଏନଜିଓ ସିଟାର ଫାଉଣ୍ଡର ମାଇକେଲ ଡମ୍ଙ୍କର ସ୍ୱପ୍ନ ଥିଲା ଯେ ଏହିଭଳି ଏକ ସ୍କୁଲ ବନେଇବା ପାଇଁ। କିନ୍ତୁ ଏହାର ସବୁ କ୍ରେଡିଟ୍ ଯାଉଛି ଆମେରିକାରୁ ଆସିଥିବା ହସ୍ତଶିଳ୍ପୀ ବା ଚିଫ୍ ଆର୍କିଟେକ୍ଟ ଡାଇନା କେଲଙ୍କୁ। ସେ ଯେତେବେଳେ ଏହି ସ୍କୁଲଟିକୁ ଡିଜାଇନ କରୁଥିଲେ, ସେତେବେଳେ ସେ ଜାଣିପାରିଲେ କି ରାଜସ୍ଥାନର ଏହି ଉତ୍ତପ୍ତ ଗରମରୁ ରକ୍ଷା ପାଇବାର ରହସ୍ୟ ରାଜସ୍ଥାନରେ ମିଳୁଥିବା ଏହି ବାଲିପଥର ବା ସ୍ୟାଣ୍ଡ ଷ୍ଟୋନରେ ହିଁ ରହିଛି। ସେହି ସ୍ୟାଣ୍ଡ ଷ୍ଟୋନରେ ହିଁ ସ୍କୁଲର ନିର୍ମାଣ କାର୍ଯ୍ୟ ଆରମ୍ଭ କରାଗଲା। ହେଲେ ଏହା ଶୁଣିବାକୁ ଯେତିକି ସହଜ ଲାଗୁଛି, ସେତିକି ସହଜ ଜମା ବି ନୁହେଁ। ଯେତେବେଳେ ଡାଇନା ଏହି ସ୍କୁଲର ଡିଜାଇନକୁ ସେଠାକାର ଲୋକାଲ କଣ୍ଟ୍ରାକ୍ଟର ମାନଙ୍କୁ ଦେଖାଇଥିଲେ, ବିଲ୍ଡିଂର ଏତେ ଜଟିଳ ଅଣ୍ଡାକାର ବା ଓଭାଲ ଡିଜାଇନ ଦେଖି କେହି ବି କଣ୍ଟ୍ରାକ୍ଟର ଏହି କାମକୁ କରିବା ପାଇଁ ରାଜି ହୋଇନଥିଲେ, କାରଣ ସେମାନଙ୍କ ପାଖରେ ସେମିତି କିଛି ମଡର୍ଣ୍ଣ ଉପକରଣ ହିଁ ନଥିଲା। ବହୁତ ଖୋଜିବା ପରେ କରିମ ଖାନ ନାମକ ଜଣେ କଣ୍ଟ୍ରାକ୍ଟର ସ୍କୁଲର ଡିଜାଇନକୁ ସଠିକ ଭାବେ ବୁଝିପାରି ତାକୁ କାର୍ଯ୍ୟକାରୀ କରିଥିଲେ। ତ ଏବେ ଆସନ୍ତୁ ଜାଣିବା ସ୍କୁଲର ଡିଜାଇନ କିପରି ଭାବେ ବିନା ଏସିରେ ସ୍କୁଲକୁ ରାଜସ୍ଥାନର 50 ଡିଗ୍ରୀ ଗରମରୁ ଥଣ୍ଡା ରଖିବାରେ ସାହାଯ୍ୟ କରେ। ସ୍କୁଲର କାନ୍ଥ ଗୁଡ଼ିକ ତିନୋଟି ଲେୟାରରେ ତିଆରି କରାଯାଇଛି, ସ୍ୟାଣ୍ଡଷ୍ଟୋନ, ମାର୍ବଲ, ଲାଇମ୍ ପ୍ଲାଷ୍ଟର, ଯାହାଦ୍ୱାରା ବିଲ୍ଡିଂ ମଜବୁତ ରହିବା ସଙ୍ଗେ ସଙ୍ଗେ କ୍ଲାସରୁମ ଗୁଡ଼ିକ ଥଣ୍ଡା ରହିଥାଏ। ଏହାଛଡ଼ା ବିଲ୍ଡିଂରେ ବନା ହୋଇଥିବା ଅଗଣିତ ଜାଲି ଓ ବିଲ୍ଡିଂର ଅଣ୍ଡାକାର ଆକୃତି ବା ଓଭାଲ ସେପ୍ ପବନର ଗତିକୁ ଏଭଳି ଭାବେ କଣ୍ଟ୍ରୋଲ କରେ, ଯାହାଦ୍ୱାରା ସ୍କୁଲର ପରିସର ଥଣ୍ଡା ରହିଥାଏ ଏବଂ ବିଲ୍ଡିଂର ଛାତ ଉପରେ ଲାଗି ରହିଥିବା ଟାଇଲ୍ସ ଖଣ୍ଡ ଗୁଡ଼ିକ ସୂର୍ଯ୍ୟର ଉତ୍ତପ୍ତ କିରଣ ଗୁଡ଼ିକୁ ରିଫ୍ଲେକ୍ଟ କରି ତାକୁ କ୍ଲାସରୁମ ଯାଏ ପହଞ୍ଚିବାକୁ ଦିଏ ନାହିଁ। ସ୍କୁଲର ଛାତ ଉପରେ ଇନଷ୍ଟଲ ହୋଇଥିବା 16 କିଲୋ ୱାଟ୍ର ସୋଲାର ପ୍ୟାନେଲ ସ୍କୁଲର ସବୁ ଇଲେକ୍ଟ୍ରିସିଟିର ଆବଶ୍ୟକତାକୁ ପୂରଣ କରିଥାଏ। ଏହି ସ୍କୁଲର ଡିଜାଇନ କେବଳ ସ୍କୁଲ ପରିସରକୁ ଥଣ୍ଡା ରଖିବାରେ ସାହାଯ୍ୟ କରେ ନାହିଁ, ଏହା ଏକ ଇକୋ ଫ୍ରେଣ୍ଡଲି ବା ପରିବେଶ ପାଇଁ ଅନୁକୂଳ ମଧ୍ୟ। କିପରି, ଆସନ୍ତୁ ଜାଣିବା। ରାଜସ୍ଥାନରେ ହେଉଥିବା ଭୀଷଣ ଗରମ ଯୋଗୁଁ ସେଠାରେ ପାଣିର ବ୍ୟବହାର ଅଧିକ ମାତ୍ରାରେ ହୋଇଥାଏ। ସେଥିପାଇଁ ସ୍କୁଲର ଛାତରେ ବିଭିନ୍ନ ଜାଗାରେ ଡ୍ରେନ୍ ପାଇପ୍ ଇନଷ୍ଟଲ କରାଯାଇଛି। ଏହି ପାଇପ୍ ଗୁଡ଼ିକ ବର୍ଷା ପାଣି ଛାତରୁ ସିଧା କୋର୍ଟୟାର୍ଡ ବା ସ୍କୁଲର ପ୍ରାଙ୍ଗଣକୁ ପହଞ୍ଚାଏ। ତାପରେ ଏହି ପାଣି ପ୍ରାଙ୍ଗଣରୁ ଜାଲି ଦେଇ ସ୍କୁଲର ପାଣି ଟାଙ୍କିରେ ସଞ୍ଚୟ ହୁଏ। ଏହି ପାଣି ଟାଙ୍କିର କାପାସିଟି ଜାଣିଲେ ଆପଣମାନେ ନିହାତି ଆଶ୍ଚର୍ଯ୍ୟ ହେବେ। ଏହାର କାପାସିଟି ହେଉଛି 2,50,000 ଲିଟର। ଏହି ସ୍କୁଲରେ ସର୍ବମୋଟ 10ଟି କ୍ଲାସରୁମ୍ ରହିଛି। ପ୍ରତି କ୍ଲାସରୁମ୍ରେ 40 ଜଣ ପିଲା ପଢ଼ିପାରିବେ। ତ ଏଥିରେ ସର୍ବମୋଟ 400 ଜଣ ପିଲା ପାଠ ପଢ଼ିପାରିବେ ଏବଂ ଏଠାରେ ପାଠପଢ଼ା ସଙ୍ଗେ ସଙ୍ଗେ ସ୍କୁଲର ଡ୍ରେସ୍, ଟ୍ରାନ୍ସପୋର୍ଟେସନ ସବୁ ଫ୍ରି ଅଟେ। ଏହି ସ୍କୁଲଟି ଏନଜିଓ ସିଟା, ବାସ୍ତୁଶିଳ୍ପୀ ଡାଇନା କେଲୋକ ଓ ସେଠାକାର କିଛି ଲୋକାଲ ଲୋକ ଓ ଲୋକାଲ କଣ୍ଟ୍ରାକ୍ଟର ଏବଂ ସେଠାକାର ରୟାଲ ଫ୍ୟାମିଲିର ସପୋର୍ଟ ଦ୍ୱାରା ହିଁ ସମ୍ଭବପର ହୋଇପାରିଛି। କିନ୍ତୁ କେବଳ ସେତିକି ନୁହେଁ, ସ୍କୁଲଟିର ନିର୍ମାଣ କାର୍ଯ୍ୟ ଏବେ ଯାଏଁ ଶେଷ ହୋଇନାହିଁ। ଏଠାରେ ଆଉ ଦୁଇଟି ବିଲ୍ଡିଂ ମଧ୍ୟ ନିର୍ମାଣ କରାଯିବ, ଯେଉଁଥିରେ ସେଠାକାର ମହିଳାମାନଙ୍କୁ ହସ୍ତଶିଳ୍ପ କାରିଗରୀ କାମର ତାଲିମ ଦିଆଯିବ ଏବଂ ଅନ୍ୟଟିରେ ଏକ୍ଜିବିସନ ହଲ୍ ରହିବ, ଯେଉଁଠାରୁ ବାହାରୁ ପର୍ଯ୍ୟଟକମାନେ ଆସି ନିଜ ମନପସନ୍ଦର ହସ୍ତଶିଳ୍ପ ଜିନିଷ କିଣିପାରିବେ। ଏବେ ଆପଣମାନେ କୁହନ୍ତୁ, ଭାରତର ଆଉ କେଉଁ ରାଜ୍ୟରେ ଏଭଳି ସ୍କୁଲର ଆବଶ୍ୟକତା ରହିଛି? ଆଶା କରୁଛି ଭିଡ଼ିଓଟିରୁ ଆପଣମାନେ ନିହାତି କିଛି ନୂଆ ଜିନିଷ ଶିଖିଥିବେ। ଏହିପରି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ରହିଲି, ଜୟ ଜଗନ୍ନାଥ।